ଏ ମା ସକାଳୁ ସକାଳୁ ତା ପୁଅର ଟିଫିନ ରେଡି କରୁଛି ଆଉ ଟିଫିନ ରେଡି କରି ତା ପୁଅକୁ ସ୍କୁଲକୁ ନେଇ ଛାଡୁଥାଏ। ଏବେ ସେଇ ରାସ୍ତାରେ ଗୋଟେ କେକ୍ ଦୋକାନ ପଡୁଛି ଆଉ ସେଠି ରଖା ହେଇଥିବା କେକ୍ କୁ ଦେଖି ପିଲାଟି ମାକୁ କହୁଛି, ମୋ ଜନ୍ମଦିନରେ ଏ କେକ୍ ଟା ଦବ। ଆଉ ମା ପୁଅକୁ କଥା ଦଉଛି, ତୋ ଜନ୍ମଦିନରେ ନିଶ୍ଚିତ ଏ କେକ୍ ଟା ଦେବି। ଆଉ ମା ପୁଅକୁ ସ୍କୁଲରେ ଛାଡି ମା ତା କାମରେ ବାହାରି ଯାଉଛି। ଆଉ ମା ସବୁବେଳେ ଲୋକମାନଙ୍କ ଘରେ କଚରା ଉଠେଇବା କାମ କରୁଥାଏ। ଆଉ ମା ସନ୍ଧ୍ୟାରେ ଘରକୁ ଆସିଲା ସମୟରେ କେକ୍ ଦୋକାନରେ ଯାଇ କେକ୍ ର ରେଟ୍ ପଚାରୁଛି। ଆଉ ଏ ଦୋକାନ ବାଲା କେକ୍ ର ରେଟ୍ 1200 ଟଙ୍କା ବୋଲି କହୁଛି। ଆଉ ମା ଲୋକମାନଙ୍କ ଘରୁ କଚରା ଆଣୁଛି ତ ସେଥିରୁ ପ୍ଲାଷ୍ଟିକ ଜିନିଷ ଅଲଗା କରିଦଉଛି, କାହିଁକି ନା ମା ସେ ପ୍ଲାଷ୍ଟିକ ଜିନିଷକୁ ବିକି ପୁଅ ପାଇଁ କେକ୍ ଆଣିବା ପାଇଁ ଚାହୁଁଥାଏ। ଆଉ ମା ଜାଣିବା ପାଉଛି, ଏ ବିଲ୍ଡର ର ପୁଅର ଜନ୍ମଦିନ ତା ପୁଅଠାରୁ ଗୋଟେ ଦିନ ଆଗୁଆ ଥାଏ। ଆଉ ଏ ବିଲ୍ଡର ର ପୁଅର ଜନ୍ମଦିନ ବାଟେ ସରୁଛି ତ ତେବେ ମା ସେଇ ରୁମ ର ସଫାସୁତୁରା କରୁଥାଏ। ଆଉ ମା ସଫାସୁତୁରା କରି ଯାଇ ଦେଖୁଛି ତ ସଂଗ୍ରହ କରିଥିବା ପ୍ଲାଷ୍ଟିକ ଜିନିଷକୁ ଆଉ କିଏ ବିକି ଦେଇଛି। ସେଥିପାଇଁ ମା ବହୁତ ଦୁଃଖ ହେଇଯାଉଛି, କାହିଁକି ନା ମା ସେ ପ୍ଲାଷ୍ଟିକ ଜିନିଷକୁ ବିକି ପୁଅ ପାଇଁ କେକ୍ ଆଣିବା ପାଇଁ ଚାହୁଁଥାଏ। ଏବେ ମା ସେଇ ସମୟରେ କଟା ହେଇଥିବା କେକ୍ କୁ ଦେଖୁଛି। ଆଉ ମା ସେ କେକ୍ କୁ ଘରକୁ ଆଣି ବହୁତ ଭଲରେ ସଜଉଛି। ଆଉ ପୁଅ ତା ଜନ୍ମଦିନରେ କଟା ହେଇଥିବା କେକ୍ କୁ ଫେରି କାଟୁଛି।